ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ BECIL ରିକ୍ୱାୟାରମେଣ୍ଟ 2023। ଦେଖନ୍ତୁ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭେକେଣ୍ଟ ଅଛି, ଯାହାର ନମ୍ବର ଅଫ୍ ପୋଷ୍ଟ ହେଉଛି 155 ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ ଏହାର PDF ଲିଙ୍କ ମୁଁ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହିସବୁ ପୋଷ୍ଟକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାର କି ଅନଲାଇନ୍ ଲିଙ୍କ ବି ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ। ଦେଖନ୍ତୁ ଆମେ ଡିଟେଲ୍ ଦେଖିବା ତା'ର ସବୁ କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ ଫାଷ୍ଟ ଅଛି ଆପଣଙ୍କର ନେମ୍ ଅଫ୍ ଦ ପୋଷ୍ଟ ଏବଂ ନମ୍ବର ଅଫ୍ ଭେକେନ୍ସି। ଫାଷ୍ଟ ଅଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର DO ପାଇଁ, ଯାହାର କି ନମ୍ବର ଅଫ୍ ପୋଷ୍ଟ ରହୁଛି 50 ପୋଷ୍ଟ ଭେକେଣ୍ଟ ଅଛି। ତା'ପରେ ଅଛି ପେସେଣ୍ଟ କେୟାର ମ୍ୟାନେଜର PCM ପାଇଁ ରହୁଛି 10 ପୋଷ୍ଟ ଭେକେଣ୍ଟ ଅଛି। ତା'ପରେ ଅଛି ପେସେଣ୍ଟ କେୟାର କୋଡ଼ିନେଟର ପାଇଁ ରହୁଛି 25 ପୋଷ୍ଟ ଭେକେଣ୍ଟ ଅଛି। ତା'ପରେ ଅଛି ରେଡ଼ିଓଗ୍ରାଫର ପାଇଁ ରହୁଛି 50 ପୋଷ୍ଟ ଭେକେଣ୍ଟ ଅଛି। ଏବଂ ଲାଷ୍ଟ ରହୁଛି ଆପଣଙ୍କର ମେଡ଼ିକାଲ ଲାବ୍ ଟେକ୍ନୋଲୋଜିଷ୍ଟ ପାଇଁ, ଏହା ପାଇଁ ନମ୍ବର ଅଫ୍ ପୋଷ୍ଟ ହେଉଛି 20 ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ ତା'ର ଟୋଟାଲ ନମ୍ବର ଅଫ୍ ପୋଷ୍ଟ ହେଉଛି 155 ପୋଷ୍ଟ ଭେକେଣ୍ଟ ଅଛି। ଏହି 155 ପୋଷ୍ଟକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍କୁ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ। ତା'ପରେ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ DO ପାଇଁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏହା ପାଇଁ ପ୍ରାଥମିକ ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ କମ୍ପ୍ୟୁଟରରେ ଆପଣଙ୍କର ଟାଇପିଂ ସ୍ପିଡ୍ 35 ୱାର୍ଡ଼ ପର୍ ମିନିଟ୍ ଇନ୍ ଇଂଲିଶ। ତା'ପରେ ଦେଖନ୍ତୁ ଅଛି ଆପଣଙ୍କର ପେସେଣ୍ଟ କେୟାର ମ୍ୟାନେଜର PCM ପାଇଁ, ଏହା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏଟ୍ ଇନ୍ ଲାଇଫ୍ ସାଇନ୍ସ ୱିଥ୍ ଆପଣ ଫୁଲ୍ ଟାଇମ୍ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ ୱିଥ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଦରକାର। ତା'ପରେ ଦେଖନ୍ତୁ ଅଛି ପେସେଣ୍ଟ କେୟାର କୋଡ଼ିନେଟର ପାଇଁ, ଏହା ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ହେଲେ ବି ଚଳିବ। ତା ସହିତ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ହସ୍ପିଟାଲରେ। ତା'ପରେ ଦେଖନ୍ତୁ ଅଛି ରେଡ଼ିଓଗ୍ରାଫର ପାଇଁ, ଏହା ପାଇଁ ଦେଖନ୍ତୁ BSc ଅନର୍ସ ଇନ୍ ରେଡ଼ିଓଗ୍ରାଫି ଅର୍ BSc ଇନ୍ ରେଡ଼ିଓଗ୍ରାଫି 3 ବର୍ଷିଆ କୋର୍ସ କରିଥିବା ଦରକାର। ତା'ପରେ ଦେଖନ୍ତୁ ଅଛି ଲାଷ୍ଟରେ ଅଛି ଆପଣଙ୍କର ମେଡ଼ିକାଲ ଲାବ୍ ଟେକ୍ନୋଲୋଜିଷ୍ଟ ପାଇଁ, ଏହା ପାଇଁ ଗ୍ରାଜୁଏଟ୍ ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିସ୍ କିମ୍ବା ମେଡ଼ିକାଲ ଲାବୋରେଟୋରୀ ସାଇନ୍ସ PCB ୱିଥ୍ ଆପଣଙ୍କର 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଦରକାର। ତା'ପରେ ଦେଖନ୍ତୁ ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଦରମା, ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଦରମା ରହିବ 20,202 ଟଙ୍କା ପର୍ ମନ୍ଥ। ପେସେଣ୍ଟ କେୟାର ମ୍ୟାନେଜର ପାଇଁ ଆପଣଙ୍କର ଦରମା ରହିବ 30,000 ଟଙ୍କା ପର୍ ମନ୍ଥ। ତା'ପରେ ଅଛି ପେସେଣ୍ଟ କେୟାର କୋଡ଼ିନେଟର ପାଇଁ ଆପଣଙ୍କର ଦରମା ରହିବ 21,970 ଟଙ୍କା ପର୍ ମନ୍ଥ। ତା'ପରେ ଦେଖନ୍ତୁ ଅଛି ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର ଦରମା ରହିବ 25,000 ଟଙ୍କା ପର୍ ମନ୍ଥ ଏବଂ ମେଡ଼ିକାଲ ଲାବ୍ ଟେକ୍ନୋଲୋଜିଷ୍ଟ ପାଇଁ ଦରମା ରହିବ 21,970 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ତା'ପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଦେଖନ୍ତୁ ଯେଉଁମାନେ ବି ଏହିସବୁ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ, ଫାଷ୍ଟ ଆପଣଙ୍କର ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ଏବଂ ଇଣ୍ଟରାକ୍ସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର କେବେ ସ୍କିଲ୍ ଟେଷ୍ଟ ଇଣ୍ଟରଭ୍ୟୁ ହେବ ସେଇଟା ଆପଣଙ୍କୁ ମେଲ୍ ମାଧ୍ୟମରେ କିମ୍ବା ଆପଣଙ୍କୁ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତା'ପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ OBC ଓମେନ୍ ଏବଂ ESM କାଟାଗୋରୀର ପିଲାମାନଙ୍କୁ 885 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। SC ST EWS ଏବଂ PH କ୍ୟାଣ୍ଡିଡେଟ୍କୁ 531 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତା'ପରେ ଦେଖନ୍ତୁ ପେ ଫି, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କୁ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା'ପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ ତା'ର ଅନଲାଇନ୍ ସ୍ଟାର୍ଟ ହେବ 28/3/2023 ଏବଂ ଆବେଦନର ଶେଷ ତାରିଖ ରହୁଛି 12/4/2023। ତ ଦେଖନ୍ତୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଫାଷ୍ଟ ଆପଣ ଅଫିସିଆଲ ନୋଟିଫିକେସନ୍କୁ କେୟାରଫୁଲି ଭଲ ଭାବରେ ପଢ଼ିକି ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହାର କି ଅନଲାଇନ୍ ଲିଙ୍କ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ